जाति पाति की भाव मिटाकर सबको गले लगाना है हमको, बढ़े परस्पर भाईचारा हिंदू एकता लाना है हमको। जाति पाति के भाव मिटाकर सबको गले लगाना है हमको, बढ़े परस्पर भाईचारा हिंदू एकता लाना है हमको। जय श्री राम। पवित्र श्री राम जन्म महोत्सव रे बा राम नवमी दिन सारा भारतवर्ष जय श्री राम नारे एवं भगवामय हो सुसज्जित होता। प्रभु श्री रामचंद्र जीवनशैली ए मानव समाज पितृभक्ति भातृभाव त्याग प्रजापालन एवं सामाजिक समरसता ठू आरंभ करी केमती शत्रु को विनाश करी विजय टीका पिंधि हे समस्त प्रकार शिक्षा पाई सारी। अर्थात जड़े साधारण मनीषर जीवनशैली केमती अति सरल हो शिक्षा मध्य प्रभु श्री रामचंद्र ठू आम को मिल सारी। एवं जन व्यक्तिर सामाजिक जीवन केमती उज्जवलमय हम यार शिक्षा मध्य आम प्रभु श्री राम पाई। किंतु दुखर विषय प्रभु श्री राम हिंदू एकतार शिक्षा मध्य आम पाई किंतु आज समाज ताकु भूली जाए। प्रभु श्री राम को हुए तो जना थिला भविष्य रे ये मानव समाज मध्य जातिगत भेदभाव आसीब से समस्या को दूर करने मानव समाज जीवनशैली को सरल सुंदर करने प्रभु श्रीराम आम को जातिगत भेदभाव ऊर्धर रही केमी मानविकतार सहित जीवन जापन करहब तार मध्य शिक्षा दे कि आम से शिक्षा को पूरा संपूर्ण भाव भूली जाइए। यह हूँ दुखर विषय। जदि आम प्रकृत प्रभु श्रीराम भक्त एवं तांकर जन्मतिथि आम अनेक धूमधाम रे पालन करुचे ताले प्रभु श्रीराम आमर कल्याण निमते विश्वर कल्याण निमते प्रत्येक उपदेश को अक्षरे अक्षरे पालन करने प्रयास करवा आम मानकर प्रथम कर्तव्य। जदि छोट जाति बड़ जातिर भेदभाव था तेज प्रभु श्रीराम जा सबरी घरे बसि तार अंठा कोली खाई न था। जदि जातिगत भेदभाव कौन सी कारण था तेरे जंगल रोकवा वनवासी आदिवासी दलित समाज सहित प्रभु श्रीराम कांध को कांध मिले माँ सीता को रक्षा करने युद्ध लड़ी न था। रामायण भितर अनेक स्थान आमको मिल कि भगवान केवे भी जातिगत भेदभाव सृष्टि कर मानव समाज ही तैयारी कर। आज हिंदू एकतार अभाव कारण प्रथम कारण हूँ हिंदू धर्म भितर या भेदभाव उच्च जाति नीच जाति यह संपूर्ण कुश्चित मानसिकतार परिचय। आज जो मैंने यहाँ वर्तमान भी ग्रहण करवल रामायण नुहे श्रीमद भगवत गीता को सामान्य अनुसरण करतु मु श्रीमद भगवत गीता भितर पाई से उक्ति चतुर्थ अध्याय श्लोक नंबर 13 केवल श्रीराम नुहे प्रभु श्रीकृष्ण भी कही तो छोट जाति बड़ जाति एमती कौन सी मनीष समाज भितर पार्थक्य नहीं। आज जो कलिजुगर जो मानव समाज सृष्टि करती अति घृण्य विचारधारा छोट जाति बड़ जाति तो देखु चतुर्थ अध्याय कौन कौन भगवान गुण व कर्म भाग नहीं चत्रु बन मु करी छई एणु कर्ता मु तार होई अकर्ता मु विचार तुही सत्व गुणी निष्काम चित्त लोभ मोहरे नुहे त्रस्त एम तो देखिली जे नर ब्राह्मण नाम देली तार ऐश्वर्य साहस वीर्यमान रज अधिक क्षेत्री नाम अल्प रज अल्पतम कृषि वाणिज्य गोरक्षण वैश्य नाम जे तार देली भव संसार भिआईली तम गुणी सेवा विनिमय शुद्धता नामधन जय एकरु हेले चारि वर्ण तहिरे कर्ता मुई जानो। ये भगवान कौटी उल्लेख करती श्रीकृष्ण कि छोट जाति बड़ जाति कर्म अनुसार चारि
ଚାରୋଟି ଶ୍ରେଣୀରେ ବିଭକ୍ତ କରିଛନ୍ତି, ଚାରି ବର୍ଣ୍ଣରେ ବିଭକ୍ତ କରିଛନ୍ତି ମାନବ ସମାଜକୁ କର୍ମ ଅନୁସାରେ। କ'ଣ? ସତ୍ୱଗୁଣୀ ନିଷ୍କାମ ଚିତ୍ତ ଲୋଭ ମୋହରେ ନୁହେସ୍ତସ୍ତ ଏମ ତ ଦେଖିଲି ଯେ ନର ବ୍ରାହ୍ମଣ ନାମ ଦେଲି ତାର। କିନ୍ତୁ ଆଜିକାଲି ବ୍ରାହ୍ମଣଙ୍କୁ ଦେଖନ୍ତୁ, ଆମେ ସାଧାରଣତଃ କଥା ହେଲା ବେଳେ ବ୍ରାହ୍ମଣମାନେ ଲୋଭୀ ଚିନ୍ତା କରୁଛନ୍ତି, କିନ୍ତୁ ଦେଖନ୍ତୁ ଭଗବାନ କହୁଛନ୍ତି ଲୋଭ ମୋହରେ ନୁହେଁ ତ୍ରସ୍ତ ଏମ ତ ଦେଖିଲି ଯେ ନର ବ୍ରାହ୍ମଣ ନାମ ଦେଲି ତାର। ସେଠି ଗୋଟେ ଗ୍ରୁପ୍, ଭଗବାନ ଗୋଟେ ଗ୍ରୁପ୍ ବନେଇଲେ, ତୁମେ ବ୍ରାହ୍ମଣ ଡିପାର୍ଟମେଣ୍ଟରେ ଯାଅ, ତୁମର ଲୋଭ ମାୟା ରହିବନି, ସଂସାରକୁ ଶିକ୍ଷାଦାନ କରିବ, ତୁମର ଡିପାର୍ଟମେଣ୍ଟ ହେଉଛି ବ୍ରାହ୍ମଣ। ତାପରେ କ'ଣ କହିଲେ? ସୌର୍ଯ୍ୟ ସାହସ ବୀର୍ଯ୍ୟବାନ ରଜ ଅଧିକ କ୍ଷେତ୍ରୀ ନାମ। ସୌର୍ଯ୍ୟବାନ ବୀର୍ଯ୍ୟବାନ ସାହସୀ ଯିଏ ଯାହାକୁ ଦେଖିଲେ ତାଙ୍କୁ ଗୋଟେ ଡିପାର୍ଟମେଣ୍ଟ ଦେଇଦେଲେ, ଡିଫେନ୍ସ ଡିପାର୍ଟମେଣ୍ଟ କ୍ଷେତ୍ରୀୟ। ତୁମେ ଯାଉଛ ମାନବ ସମାଜକୁ ରକ୍ଷା କରିବ, ଯୁଦ୍ଧ କରିବ, ସିଏ ଗଲେ ଗୋଟେ ଡିପାର୍ଟମେଣ୍ଟ। ତାପରେ ଭଗବାନ କ'ଣ କହୁଛନ୍ତି? ଅଳ୍ପ ରଜ ଅଳ୍ପତମ କୃଷି ବାଣିଜ୍ୟ ଗୋରକ୍ଷଣ ବୈଶ୍ୟ ନାମ ଯେ ତାର ଦେଲି ଭବ ସଂସାର ବିହାଇଲି। କୃଷି କରିବେ, ବାଣିଜ୍ୟ କରିବେ, ଗୋରକ୍ଷଣ କରିବେ, ତ ସେମାନଙ୍କ ଡିପାର୍ଟମେଣ୍ଟ ହେଇଗଲା ବିଜନେସ୍ ଡିପାର୍ଟମେଣ୍ଟ। ତୁମେ ଯାଅ ବିଜନେସ୍ ଡିପାର୍ଟମେଣ୍ଟ ବୁଝ। ହେଲେ ବୈଶ୍ୟ ନାମ ଯେ ତାର ଦେଲି ଭବ ସଂସାର ବିହାଇଲି, ତମ ଗୁଣୀ ସେବା ବିନିମୟ ସୂର୍ଯ୍ୟତା ନାମ ଧନ ଜୟ। ସୂର୍ଯ୍ୟମାନେ ସବୁ ସେବା କଲେ, ବର୍ତ୍ତମାନ ଡାକ୍ତର ନର୍ସ ଏମାନେ ସବୁ ସେବା କରୁଛନ୍ତି, ସେମାନେ ସବୁ ସୂର୍ଯ୍ୟ ଡିପାର୍ଟମେଣ୍ଟରେ ଯିବେ, ତା ବୋଲି ଆମେ ତାଙ୍କୁ ଘୃଣା କରିବା, ଛୁଇଁବାନି? ତାଙ୍କ ବିନା ଛୁଆଁରେ ଆମ ରୋଗ ଭଲ ହେବନି। ଆଜି ଯେଉଁ ଶିକ୍ଷକମାନେ ସମସ୍ତେ ଶିକ୍ଷାଦାନ କରୁଛନ୍ତି, ବା ବିଭିନ୍ନ ଶିକ୍ଷକ ହୁଅନ୍ତୁ ବା ପ୍ରବଚକ ହୁଅନ୍ତୁ, ବିଭିନ୍ନ ପ୍ରକାର ଶିକ୍ଷା ଦେଉଛନ୍ତି, ତାଙ୍କ ଡିପାର୍ଟମେଣ୍ଟ ହେଉଛି ବ୍ରାହ୍ମଣ। ଆଉ ଯେଉଁମାନେ କ୍ଷତ୍ରିୟମାନେ ରହିଲେ, ଆମର ଆର୍ମି ଫୋର୍ସ ଯେତିକି ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟ ହେଉଛି, ଏମାନେ ସବୁ କ୍ଷତ୍ରିୟ ଡିପାର୍ଟମେଣ୍ଟ। ତ ଆମ ଭିତରେ ଜାତିଗତ ଭେଦଭାବ କେଉଁଠି ଆସୁଛି? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଏହି ଚାରିବର୍ଣ୍ଣ ଗୁଣ ଓ କର୍ମ ନେଇ ମୋ ଠାରୁ ସୃଷ୍ଟି, ଭଗବାନ କୃଷ୍ଣ କହୁଛନ୍ତି, ଗୁଣ ଆଉ କର୍ମ ନେଇକି ମୋ ଠାରୁ ସୃଷ୍ଟି। କିନ୍ତୁ ଆଙ୍କ ଭିତରେ ଭେଦଭାବ ନାହିଁ, ସମସ୍ତଙ୍କର ସମସ୍ତଙ୍କର ଆବଶ୍ୟକତା ଅଛି, ସମସ୍ତଙ୍କର ସମସ୍ତଙ୍କ ପାଇଁ କର୍ତ୍ତବ୍ୟ ଅଛି। ବଡ଼ ଜାତି, ନୀଚ ଜାତି, ଛୁଆଁ ଅଛୁଆଁ, ଫାଲ୍ଟୁ କଥା, ଡିସ୍ଗଷ୍ଟିଂ। ଆଉ ଯେଉଁମାନେ ଏସବୁ କରୁଛନ୍ତି, କହୁଛନ୍ତି ଆମେ ବ୍ରାହ୍ମଣ, ଆମେ ମହାନ, ତାହେଲେ ତୁମ ଭିତରେ ଲୋଭ କେଉଁଠୁ ଆସିଲା? ତୁମେ କେଉଁ ପ୍ରକାର ଶିକ୍ଷାଦାନ କରୁଛ ସମାଜକୁ? ତୁମ ଭିତରେ ସାଧାରଣ ଅଲଗା ଜାତିର ଲୋକମାନଙ୍କ ଅପେକ୍ଷା ତୁମ ଭିତରେ ଫରକ କ'ଣ ଅଛି? ଆଜି ବହୁତ ବ୍ରାହ୍ମଣ ଅଛନ୍ତି ମାଂସାହାରୀ, ମଦ ମାଂସ ଖାଉଛନ୍ତି ଏବଂ ଛୋଟ ଛୋଟ ଶ୍ଳୋକ ଜାଣିନାହାନ୍ତି, ଗାୟତ୍ରୀ ମନ୍ତ୍ର ପଚାରିଲେ ବ୍ରାହ୍ମଣ କହିପାରୁନାହାନ୍ତି, ବ୍ରାହ୍ମଣ ଛୁଆ ସେ କି ବ୍ରାହ୍ମଣ, ତାକୁ ଆମେ ଛୁଇଁବୁନି। ଶୂଦ୍ର କ'ଣ? ଶୂଦ୍ର କ'ଣ ତା ମାନେ କ'ଣ? ତମ ଗୁଣୀ ସେବା ବିନୟ ଶୂଦ୍ର ତା ନାମ ଧନ ଜୟ। ସବୁ ଗୁଣ ରହିଲା ତାଙ୍କର, ସେବା କରିବାର ଗୁଣ ରହିଲା ତାଙ୍କ ପାଖରେ। ମାନେ ଯଦି ସେତେବେଳେ ଯଦି ଶ୍ରୀମଦ୍ ଭଗବତ ଗୀତା କିମ୍ବା ଆମେ ରାମାୟଣ ଅନୁସାରେ ଦେଖିବା, ଯେଉଁମାନେ ସେତେବେଳେ ସେବା କରୁଥିଲେ, ଦ୍ୟାଟ୍ ମେ ବି ଯେଉଁମାନେ ଆମର ସେତେବେଳେ ଆୟୁର୍ବେଦିକ ଚିକିତ୍ସା କରୁଥିଲେ, ସେମାନେ ବି ସେବା କରୁଥିଲେ, ସେ ଶୂଦ୍ରରେ ଯିବେ। ସେତେବେଳେ ରାଜାମାନଙ୍କ ପାଖରେ ଯେଉଁମାନେ ଲଢ଼ିବା ପାଇଁ ଥିଲେ, ବା ରାଜାଙ୍କ ପାଖରେ ହଉ, ଯେଉଁମାନେ ବି ମାନବ ସମାଜକୁ ରକ୍ଷା କରିବା ପାଇଁ ଲଢ଼ୁଥିଲେ, କ୍ଷତ୍ରିୟ ଥିଲେ, ସେମାନେ ବୀର୍ଯ୍ୟବାନ ଥିଲେ, ସୂର୍ଯ୍ୟବାନ ଥିଲେ, ତାହେଲେ ଆଜିର ସମାଜରେ ଯେଉଁ ଛୁଆଁ ଅଛୁଆଁ, ସେ ଛୋଟ ଜାତି, ଆମେ ବଡ଼ ଜାତି, ଏସବୁ ଭେଦଭାବ ଯିଏ ବି ତିଆରି କରୁଛନ୍ତି, ମୁଁ 100% ସିଓର ସେମାନେ ଶ୍ରୀମଦ୍ ଭଗବତ ଗୀତା କେବେ ପଢ଼ିନାହାନ୍ତି, କିମ୍ବା ରାମାୟଣକୁ ବା ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ କେବେ ଅନୁସରଣ କରିନାହାନ୍ତି। ଯଦି କରିଥାନ୍ତେ, ଛୋଟ ଜାତି ବଡ଼ ଜାତି ବା ଛୁଆଁ ଅଛୁଆଁର ଭେଦଭାବକୁ କେବେ ସେମାନେ ଅନୁସରଣ କରିନଥାନ୍ତେ। ଆଉ ଯେଉଁ ବ୍ରାହ୍ମଣମାନେ ଅହଙ୍କାରରେ କହୁଛନ୍ତି ଆମେ ହେଉଛନ୍ତି ବଡ଼ ଜାତି, ସିଏ ହେଉଛି ଛୋଟ ଜାତି, ଆମେ ତାକୁ ଛୁଇଁବୁନି, ତା ଘରେ ଆମେ ଖାଇବୁନି, ସିଏ ଆମ ଚାକର, ସିଏ ବ୍ରାହ୍ମଣଠୁ ବଡ଼ ମୂର୍ଖ। ବ୍ରାହ୍ମଣ ମାନେ ପଣ୍ଡିତ, ପଣ୍ଡିତ ମାନେ କ'ଣ? PhD, ବାସ୍ ପାଠକୁ ଘୋଷି ଖୁସି ମନେ ରଖିଛି PhD ବା ବ୍ରାହ୍ମଣ ହେଇଛି, କିଛି ମନ୍ତ୍ରକୁ ମଗିକି ସେ ମନ୍ତ୍ରର ଉଦ୍ଦେଶ୍ୟ କ'ଣ ଜାଣିନି, ଶ୍ରୀମଦ୍ ଭଗବତ ଗୀତା କେବେ ପଢ଼ିନି, ପଢ଼ିଥିଲେ ଚତୁର୍ଥ ଅଧ୍ୟାୟ 13 ଶ୍ଳୋକ ନମ୍ବର 13 ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ କେତେ? 1, 2, 3, 4 ତିନିଟା ଅଧ୍ୟାୟ ପରେ ଚତୁର୍ଥ ଅଧ୍ୟାୟ ପଡ଼ିବ। ତେଣୁ ଶ୍ରୀମଦ୍ ଭଗବତ ଗୀତାକୁ ସେ ଆରମ୍ଭ ହିଁ କରିନି ପଢ଼ିବା, ଖାଲି ମନ୍ତ୍ର କିଛି ଘଷି ଦେଇଛି, ସେମିତି ମନ୍ତ୍ର ମୁଁ ବି ଶିଖିଛି 100 ମନ୍ତ୍ର, ତାହେଲେ ମୁଁ ବ୍ରାହ୍ମଣ? ସେ ଦୃଷ୍ଟିରୁ ଭାଇ ତର୍କର ବିଷୟ ହେଉଛି, ମାନେ କ୍ଷତ୍ରିୟ ଶୂଦ୍ର ବୈଶ୍ୟ ବି ତାଙ୍କ ଭିତରେ ବି ବିଭିନ୍ନ ପ୍ରକାର ପାର୍ଥକ୍ୟ ରହୁଛି। ଏମାନେ ଜଣେ କ୍ଷତ୍ରିୟ କହିବ ମୁଁ ତାକୁ ଘରେ ପୁରେଇବିନି, ସିଏ ଛୋଟ ଜାତି, ଜଣେ ଶୂଦ୍ର ବି କହୁଛି ସିଏ ମୋଠୁ ଛୋଟ ଜାତି, ମୁଁ ତାକୁ ଘରେ ପୁରେଇବିନି। ଇଏ ଭେଦଭାବ କେଉଁଠି ଆସିଲା? ମଣିଷ ତ ସମସ୍ତେ ସମାନ, ତେଣୁ ଯଦି ହିନ୍ଦୁ ରାଷ୍ଟ୍ର ଗଢ଼ିବାର କେହି ପରିକଳ୍ପନା କରୁଛ ବା ହିନ୍ଦୁ ସମାଜରେ ଏକତା ଆଣିବାକୁ ଚାହୁଁଛ,
ପ୍ରଥମ ଉଦ୍ଦେଶ୍ୟ ଆମର ହେଉଛି କ'ଣ, ଶ୍ରୀମନ୍ତ ଭଗବତ ଗୀତା ହଉ ବା ରାମାୟଣ ହଉ, ଏଥିରେ ଯେଉଁ ଉଲ୍ଲେଖ କରାଯାଇଛି ହିନ୍ଦୁ ଭିତରେ କୌଣସି ଜାତିଗତ ଭେଦଭାବ ନାହିଁ, ତାକୁ ଆମେ ପ୍ରଥମତଃ ଧ୍ୟାନ ଦେବା ଉଚିତ। ଆଉ ଆମେ ସମସ୍ତେ ଯେତେଜଣ ହିନ୍ଦୁ ସମାଜର ନେତୃତ୍ୱ ନେବାକୁ ଚାହୁଁଛନ୍ତି ବା ହିନ୍ଦୁ ସଂଗଠନ ମାନଙ୍କର ସଦସ୍ୟ ଅଛନ୍ତି, ଆମ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଜାତିଗତ ଭେଦଭାବରୁ ଦୂର ରହିବା। ହିନ୍ଦୁ ଏକତା ହେବା ଦରକାର, ହିନ୍ଦୁ ଭିତରେ ହିନ୍ଦୁ ଗୋଟିଏ ହିଁ ଜାତି, ହିନ୍ଦୁ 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 ଭାଇ ଭାଇ, ବ୍ରାହ୍ମଣ କ୍ଷତ୍ରିୟ ଶୂଦ୍ର ବୈଶ୍ୟ ଏମାନଙ୍କ ଭିତରୁ କେହି ବି ପଛୁଆ ରହିଗଲେ ହିନ୍ଦୁ ରାଷ୍ଟ୍ର ଅସମ୍ଭବ। ଯେମିତିକି ଶବରୀର ଅଇଁଠାକୁଳିର ବିଷୟ ହେଉ ବା ହନୁମାନ ବା ବାନର ସେନାଙ୍କ ବିଷୟ ହେଉ, ଜଙ୍ଗଲରେ ରହୁଥିଲେ ନା ବନବାସୀ ଲୋକ, କିମ୍ବା କେଉଟ ଘର ନୌକାର କଥା ହେଉ, ଏସବୁକୁ ବାଦ ଦେଲେ ରାମାୟଣ ଅସମ୍ଭବ। ସେମିତି ଦଳିତ ଅବହେଳିତ ପଛୁଆ ବର୍ଗର ଲୋକମାନଙ୍କୁ ବାଦ ଦେଇ ହିନ୍ଦୁ ରାଷ୍ଟ୍ର ଅସମ୍ଭବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।